Hello everyone, welcome back to our channel. ଆଜି ହେଉଛି ମୋର ଅଫିସରେ ଛୁଟି ଥିଲା, ସେଥିପାଇଁ ହଜବେଣ୍ଡଙ୍କର ଡିମାଣ୍ଡ ରହିଲା ସ୍ପେସିଫିକ୍ ସ୍ପେଶାଲ୍ ଚିଲି ଚିକେନ୍ ତାଙ୍କୁ ବନେଇକି ଦେବା ପାଇଁ। ସେ କହିଲେ, ମୁଁ ଚିକେନ୍ ନେଇ ଆସିଛି, ତୁମେ ତାକୁ ତୁମ ୱେରେ ଭଲସେ ପୁରା ଚିଲି ଚିକେନ୍ ଗୋଟେ ବନାଅ। ସେଥିପାଇଁ ମୁଁ କହିଲି, ଆଚ୍ଛା, ଏଇ କଥା, ତାହେଲେ ବନେଇଦେବା। ତାପରେ ଚିକେନ୍କୁ ଏଠି ଧୋଇ ସାରିଲା ପରେ ତା ଭିତରେ ଗୋଟେ ଅଣ୍ଡା ଭାଙ୍ଗିକି ପକେଇଲି, ହାଫ୍ ଟେବୁଲ୍ ସ୍ପୁନ୍ ପକେଇଲି ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ସବୁ ଏମିତି ପକେଇଲା ପରେ ଅଧ କିଲୋ ଚିକେନ୍ ହିସାବରେ ମୁଁ କରିଛି। ଆପଣ ଆପଣଙ୍କ ହିସାବରେ ହିଁ କ୍ୱାଣ୍ଟିଟି ସେଇ ହିସାବରେ ହିଁ ପକାଇବେ ସବୁ କିଛି। ଅଳ୍ପ ଟିକେ କଲର୍ ପାଉଡ଼ର ଆଉ ତନ୍ଦୁରୀ ପାଉଡ଼ରଟା ମନେ କରିକି ପକାଇବେ, ପକାଇଲେ ସେ ଟେଷ୍ଟଟା ଅଧିକା ଭଲ ଲାଗେ। ତା ସାଙ୍ଗରେ ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ, ତାପରେ କର୍ଣ୍ଣଫ୍ଲୋର୍ ପକାଇଲି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି ଆଉ 2 ଚାମଚ ପକାଇଲି ଚାଉଳ ଗୁଣ୍ଡ। ମଇଦା ବି ଆପଣମାନେ ପକାଇ ପାରିବେ, କିନ୍ତୁ ମଇଦା ସରିଯାଇଥିଲା, ସେଥିପାଇଁ ମୁଁ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ନେଲେ କ'ଣ ହେବ ନା ପୁରା କ୍ରିସ୍ପି ହେବ, ପୁରା କେଏଫ୍ସି ଷ୍ଟାଇଲରେ ପୁରା କ୍ରିସ୍ପି ଚିକେନଟି ବନିବ। ତା ସାଙ୍ଗରେ ଗୋଟେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ପକାଇଲି। ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବେ, ଯେମିତିକି ଚିକେନରେ କି ପୁରା ମ୍ୟାରିନେଟ୍ ହେଇଯିବ, ସବୁ ଜିନିଷ ମିକ୍ସ ହେଇଯିବ। ତାକୁ ଭଲ ଭାବେ ଗୋଳେଇ ଦେବେ। ମୁଁ ତ ଗୋଳେଇଲିନି, ସ୍ୱାମୀଙ୍କୁ କହିଲି ଟିକେ ଗୋଳେଇ ଦେବା ପାଇଁ। ମୁଁ କହିଲି, ଟିକେ ହେଲ୍ପ କର, ଗୋଳେଇ ଦିଏ ସେଇଟା। ଗୋଳେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ତେଲ କରେଇରେ ତେଲ ଗରମ କରିକି ରଖିଛି। ତେଲ ସେଇ ଭିତରେ କରେଇ ବସେଇ ଦେଇକି ତେଲ ପକେଇଦେଲି। ତେଲ ଗରମ ହେଇଗଲା ପରେ ତା ଭିତରେ ଯେଉଁ ଗୋଳେଇ ସରି, ମୁଁ ଭୁଲିଗଲି କହିବାକୁ। ମ୍ୟାରିନେଟ୍ କରିସାରିଲା ପରେ ମୁଁ ତାକୁ ଅଧଘଣ୍ଟେ ପୁରା ଛାଡ଼ି ଦେଇଥିଲି। ଅଧଘଣ୍ଟେ ରଖି ସାରିଲା ପରେ ତାପରେ ତେଲ ଯେତେବେଳେ ଗରମ ହେଇଗଲା, ତେଲ ବସେଇଲି। କରେଇ ବସେଇଲା ପରେ, ତେଲ ଗରମ ହେଇଗଲା ପରେ ତୋର ସବୁ ଚିକେନକୁ ତା ଭିତରେ ପକେଇଲି। ମୁଁ ଏଠି ଅଳ୍ପ ତେଲ ନେଇଛି, କାହିଁକି ନା ଚିକେନ ତେଲଟା ଛାଣି ସାରିଲା ପରେ ସେଇଟା ୱେଷ୍ଟ ଯିବ ନା, ସେଥିପାଇଁ ମୁଁ ଅଳ୍ପ ନେଇଛି। ଟିକେ ଟାଇମ୍ ଟେକିଂ ଲାଗିବ ଅଳ୍ପ ତେଲ ପକେଇଲେ, କିନ୍ତୁ ତେଲ ଆଉ ନଷ୍ଟ ହେବନି। ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି, କାହିଁକିନା ମୁଁ ବହୁତ ଚାଲାକ, ବୁଝିଲେ? ତାପରେ ଏମିତି ମ୍ୟାରିନେଟ୍ ଚିକେନ୍ ଗୁଡ଼ା ପକାଇ ସାରିଲା ପରେ ଆକୁ ଆମେ ସିମ୍ରେ କରିବା ଫାର୍ଷ୍ଟ। ସିମ୍ରେ କଲେ କ'ଣ ହେବ ନା ଚିକେନ୍ ଗୁଡ଼ା ମଝିରେ କି ସିଝିଯିବ। ସିଝି ସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ନ ବଢ଼େଇଲେ ସେଇଟା କ୍ରିସ୍ପି ହେବନି, ସେଥିପାଇଁ ବଢ଼େଇ ଦେବା। ବଢ଼େଇ ସାରିଲା ପରେ ଦେଖନ୍ତୁ, କେତେ ୟମି ୟମି ପୁରା ଲାଲ ଲାଲ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଚିକେନ୍ ପକୋଡ଼ା ରେଡ଼ି ହେଇସାରିଲା ପରେ ତାପରେ ଆମେ ତାକୁ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ ସେଇ ସେମ୍ କରେଇରେ ତେଲ ପକେଇଲି। ତେଲ ପକେଇ ସାରିଲା ପରେ ଜିରା ଆଉ ତାପରେ କି ଯେଉଁ କାଟିକି ରଖିଥିବା ସବୁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ କାଟିକି ରଖିଥିଲି, ତାକୁ ସବୁ ପକେଇଲି। ପକେଇ ସାରିକି ତାକୁ ଭଲ ଭାବେ ଗୋଳେଇବେ ଆଉ ଲୁଣ ଟିକେ ପକେଇବେ, କାହିଁକିନା ପିଆଜଟା ଶୀଘ୍ର ମଉଳିଯିବ। ଲୁଣଟା ପକେଇ ସାରିଲା ପରେ ତା ଭିତରେ ସବୁ ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଯେଉଁ ଯେଉଁ ଗୁଣ୍ଡ ମସଲା ସବୁ ପକେଇଥିଲେ ମ୍ୟାରିନେଟ୍ ବେଳେ, ସେଇ ସେମ୍ ଗୁଣ୍ଡ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ପକେଇବେ। ଅଦା ରସୁଣ କାଟିକି ପକେଇଲେ ଭଲ, ଛୋଟ ଛୋଟ ପିସ୍ କରିକି। ତାକୁ ଏମିତି ପେଷ୍ଟ, ମୋର ପେଷ୍ଟ କରିଦେଇଥିଲେ, ସେଥିପାଇଁ ପେଷ୍ଟ ବି ପକେଇ ଦେଇଥିଲି। ପକେଇ ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଏଠି ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଟିକେ 2 ମିନିଟ୍ ଛାଡ଼ିଦେବା, ସେ ହେଇଯିବ ମସଲାଟା, ନହେଲେ କଞ୍ଚା ମସଲା ବାସିବ ନା ଅଦା ରସୁଣ ପେଷ୍ଟଟା। ସେ ତାକୁ ଟିକେ 2 ମିନିଟ୍ ଛାଡ଼ିଦେବା। ସେ ହେଇସାରିଲା ପରେ ତା ଭିତରେ ସବୁ ସସ୍ ପକେଇବା। ଟମାଟୋ କେଚପ୍ ପକେଇଲି। ତାପରେ ଟମାଟୋ କେଚପ୍ ପରେ ପକେଇଲି। ଚିଲି ସସ୍ ପକେଇବା, ସୋୟା ସସ୍ ପକେଇବା, ଭିନେଗାର ପକେଇବା। ପକେଇ ସାରିକି ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିକି ଦେଖନ୍ତୁ, ମୋର କେତେ ପୁରା କଲରଫୁଲ୍ ମସଲା ରେଡ଼ି ହେଇଗଲା। କଲରଫୁଲ୍ ମସଲା ରେଡ଼ି ହେଇଗଲା ପରେ ତାକୁ ଯେଉଁ ଚିକେନ୍ ପକୋଡ଼ା ଛାଣିକି ରଖିଛେ, ଏବେ ତା ଭିତରେ ପକେଇବା। ତା ଭିତରେ ପକେଇ ସାରିକି ଦେଖନ୍ତୁ, ପକେଇଲେ ପୁରା କେତେ କଲରଫୁଲ୍, କେତେ ୟମି ୟମି ଦେଖାହେଉଛି। ହଜବେଣ୍ଡ ତ କହୁଥିଲେ ବହୁତ ହି ଟେଷ୍ଟି ହେଇଛି ବୋଲି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରଙ୍କ ମନକୁ ଖୁସି କରନ୍ତୁ। ତାପରେ ଦେଖନ୍ତୁ, ଏଠି ଯେଉଁ ଚିକେନ୍ ପକୋଡ଼ା ଗୁଡ଼ା ଥିଲା, ମୁଁ ତା ଭିତରେ ସବୁ ପକେଇଦେଲି। ପକେଇ ସାରିଲା ପରେ ଦେଖନ୍ତୁ, ହେଇଗଲା ମୋର ଚିଲି ଚିକେନ୍ ରେଡ଼ି ହେଇଗଲା। ତାପରେ ଟିକେ ପକେଇଦେବେ ଗୋଲମରିଚ ପାଉଡ଼ର ଟିକେ ପକେଇଦେବେ ଆଉ ଧନିଆ ପତ୍ର। ଧନିଆ ପତ୍ରଟା ମେନ୍ ଗାର୍ନିଂ କଲେ କୌଣସି ରେସିପିରେ ତ ସୁନ୍ଦର ହିଁ ଧନିଆ ପତ୍ର ଦେଖାଯାଏ। ପକେଇଲେ ତାର ଟେଷ୍ଟ ହିଁ କିଛି ଅଲଗା ହେଇଯାଏ, ଆଖିକୁ ବି ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଟିକେ ଧନିଆ ପତ୍ର ପକେଇ ସାରିଲା ପରେ ଦେଖନ୍ତୁ, ମୋର କେତେ କଲରଫୁଲ୍ ୟମି ୟମି ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆହୁରି ବି ମୁଁ ଲଞ୍ଚରେ ବନେଇଥିଲି, ଏଗ୍ ବିରିୟାନୀ ବନେଇଥିଲି, ତା ସାଙ୍ଗରେ ସେରୁଆ ବନେଇଥିଲି ଆଉ ଚିଲି ଚିକେନ୍। ଏମିତି ଆମର ମଜାଦାର ଲଞ୍ଚଟି ଥିଲା। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।